अरे भाई ମୁଁ କହିଲି ଯୋଉ କଲେଜର ଯୋଉ ଏ ଗେଟ୍ଟା ଲାଗିଛି ଏ ଗେଟ୍ଟା ସବୁବେଳେ ବନ୍ଦ କାହିଁ ରହୁଛି କଥା କ'ଣ? ये गेटा आज नुह ଆଉ ये गेट हो गलानी 1985 मसीहार 1985 मसीहाରେ मो अजा अमलर गेट मो अजा जो कलेज करते तैयारी गवर्नमेंट को देदेले तापरे एठी गोटा रहस्य आर अच्छी कौन कहल केवल आ रहस्य एनसीसी पिला बुझीपारे କାହିଁ କ'ଣ ହେଇଛି ଏନ୍ସିସି ପିଲା ମାନେ କ'ଣ एपटू सेपट जे डेईଯିव से एनसीसी पास ମାନେ ତଳୁ ଏତେ ବାଟ हाँ ଏତେ ଉଞ୍ଚା ଗେଟ୍ ଡେଇଁକି ଯିବ ଏନ୍ସିସି ପାସ୍ ହବ? गवर्नमेंट चाकरी कर एति डेई पारनी मो अजा रखी जाते एनसीसी जो पिला रखिब ए गेट एपटू सेपट डेइब तो एनसीसी पास कर गवर्नमेंट चाकरी थुआ ଏଇଟା ତାହେଲେ ତମେ ଖୋଲିଛ ମାନେ ସ୍ପେଶାଲ ଏନ୍ସିସି ପିଲାଙ୍କ ପାଇଁ? ମୁଁ ମୋ ଅଜା ଖୋଲିଥିଲେ ଅଜା ଅମଳର ଯୋଉ କଲେଜ ତମେ ଡେଇଁକି ପଳଉଛ? ହଁ ମୁଁ ଦି ତିନି ଥର ଡେଇଁ ଏନସିସି ପାସ୍ କରିଦେଇଛି। ତମେ ସକାଳୁ ବସି ଡେଇଁକି ପଳେଇ ଯାଉଛ ନା? ସକାଳୁ ଡେଉଁଛି ମୋ ଡେଇଁବା କିଏ ଦେଖିପାରିବେ ମୋ ସ୍ପେଶାଲ ଡେ ଏମିତି କଥା? ହଁ ମୋ ଅଜା କରିଯାଇଥିଲେ ଯାଉ ଅଜାଙ୍କୁ ଧନ୍ୟବାଦ ଏନସିସି ପିଲାଙ୍କୁ ଯାଉ ଏତେ ସପୋର୍ଟ କରୁଥିଲେ। ଆଚ୍ଛା।